ଗାଁଠାରୁ ଅଳ୍ପ ଦୂରରେ ଗୋଟିଏ ଆଶ୍ରମରେ ଜଣେ ସାଧୁବାବା ରହୁଥାନ୍ତି। ଆଖପାଖ ଲୋକମାନଙ୍କର କୌଣସି ସାମାଜିକ କିମ୍ବା ଘରୋଇ ସମସ୍ୟା ହେଲେ ସାଧୁଙ୍କ ପାଖକୁ ଯାଇ ପରାମର୍ଶ ନେଇଥାନ୍ତି। ବାବା ଯଥାସାଧ୍ୟ ଚେଷ୍ଟା କରି ଅନେକ ଭାଙ୍ଗି ଯାଇଥିବା ଘର, ବିଗିଡ଼ି ଯାଇଥିବା ମଣିଷକୁ ସଜାଡ଼ି ଦେଇଥିବାରୁ ଆଖପାଖରେ ତାଙ୍କର ଢେର ନାଁ ଥାଏ। ଆଶ୍ରମକୁ ଯିବାକୁ ହେଲେ ଧାନବିଲ ମଧ୍ୟରେ ଗୋଟିଏ ମାତ୍ର ବାଟ ଦେଇ ଲୋକମାନେ ଯା ଆସ କରନ୍ତି। ଥରେ ଗୋଟିଏ ବିଷଧର ସାପ ଗୋଟିଏ ଲୋକଙ୍କୁ କାମୁଡ଼ି ଦେବା ଖବର ଚାରିଆଡ଼େ ପ୍ରଚାର ହୋଇଥିଲା। ଆଶ୍ରମକୁ ଆସୁଥିବା ଲୋକ ଡରରେ ଆସିବା ବନ୍ଦ କରିଦେଲେ। ସାଧୁବାବାଙ୍କ ଭଳି ଜଣେ ପୁଣ୍ୟାତ୍ମାଙ୍କ ପ୍ରତି ତା ଦ୍ୱାରା କିଛି ଅନ୍ୟାୟ ହୋଇଛି ବୋଲି ଅନୁତାପ କରି ସାପଟି ଆଶ୍ରମକୁ ଯାଇ ବାବାଙ୍କୁ କ୍ଷମା ମାଗିଲା। ସାଧୁବାବା ତା'ର କଲ୍ୟାଣ କରି କାହାକୁ ନ କାମୁଡ଼ିବାକୁ ବାରଣ କଲେ। ସାପଟି ବାବାଙ୍କ କଥା ମାନି ଆଶ୍ରମରୁ ବିଦାୟ ନେଲା। ପୁନଶ୍ଚ ଲୋକମାନଙ୍କର ଆଶ୍ରମକୁ ଯିବା ଆସିବା ଆରମ୍ଭ ହୋଇଗଲା। ଥରେ କିଛି ଲୋକ ଆସୁଥିବା ଦେଖି ସାପଟି ଲତାବୁଦା ଉହାଡ଼ରେ ଲୁଚିଗଲା। କିନ୍ତୁ ତା ଲାଞ୍ଜ ବାହାରକୁ ଦେଖାଯାଉଥିବା ଲୋକଙ୍କ ନଜରରେ ପଡ଼ିଲା। ପ୍ରଥମେ ଡରରେ ଲୋକମାନେ ପଛକୁ ପଳାଇଲେ। କିନ୍ତୁ ସାପଟି କିଛି ପ୍ରତିକ୍ରିୟା ନ କରିବାରୁ ଜଣେ ଅଧେ ଟେକା ପଥର ମାରି ତାକୁ ଖଣ୍ଡିଆ ଖାବରା କରିଦେଲେ। ସାଧୁ ବାରଣ କରିଥିବାରୁ ସାପଟି ପ୍ରତିଆକ୍ରମଣ ନ କରି ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଥାଏ। ଶେଷରେ ଲୋକମାନେ ବାଡ଼ି ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିବାରୁ ସାପଟି ଜୀବନ ବିକଳରେ ଏକ ଗାତ ଭିତରେ ପଶିଗଲା। ସନ୍ଧ୍ୟା ହେଲା। ଧାନବିଲ ଅନ୍ଧାରରେ ଲୁଚିଗଲା। ରାସ୍ତାଘାଟ ଶୂନଶାନ ହୋଇଗଲା। ଯନ୍ତ୍ରଣାରେ ଛଟପଟ ହୋଇ ସାପଟି ଆଶ୍ରମରେ ପହଞ୍ଚି ବାବାଙ୍କୁ ସବୁ କଥା କହିଲା। ସାଧୁବାବା ଏପରି ଅବସ୍ଥାରେ ଦେଖି ଦୁଃଖ ପ୍ରକାଶ କଲେ ଓ କିଛି ବନ ଔଷଧି ସେବନ କରି ତା'ର ପୀଡ଼ା ହରଣ କରାଇଲେ। ଆଉଁସି ଦେଇ କହିଲେ, ଆରେ ମୁଁ ତୋତେ କାମୁଡ଼ିବାକୁ ମନା କରିଥିଲି ସତ, କିନ୍ତୁ ଫଁ କରିବାକୁ ତ ମନା କରିନଥିଲି। ଫଁ କରିଥିଲେ ତୋର ଆଜି ଏ ଦୁର୍ଦ୍ଦଶା ହୋଇନଥାନ୍ତା। ଜଙ୍ଗଲରେ ବଙ୍କା ଟଙ୍କା ଗଛକୁ ଛାଡ଼ି କାଠୁରିଆ ସିଧା ଗଛକୁ ବାଛି ବାଛି ହାଣିଥାଏ। ଠିକ୍ ସେମିତି ଆମ ସମାଜରେ ସରଳ ଲୋକମାନଙ୍କୁ ଖଳ ଲୋକମାନେ ବାଛି ବାଛି ଶିକାର କରି ସେମାନଙ୍କର ଫାଇଦା ଉଠାଇଥାନ୍ତି। ତେଣୁ ଫଁ କରିବା ଶିଖ। ଜୟ ଜଗନ୍ନାଥ।